ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ। This is Tech Odisha Abhijit. ତ ଆପଣମାନେ ଯଦି ଫୋନ୍ପେ, ଗୁଗଲ୍ ପେ, ଯେଉଁ କୌଣସି ପେ ବ୍ୟବହାର କରନ୍ତୁ ନା କାହିଁକି, ୟୁପିଆଇ ବ୍ୟବହାର କରିଥିବେ, ତ ଯେଉଁମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ତ ଆପଣମାନେ ସେ ଖୁସି ଖବରଟା ଜାଣିଲା ପରେ ମାଥା ଘୁରେଇ ତଳେ ପଡ଼ିବେ। ତ ସେ ତଳେ ପଡ଼ିବା ପାଇଁ ଆମେ ଯିବାନି। ତ ସେ ଖୁସି ଖବରଟା କ'ଣ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ଆପଣ ଖୁସି ହେଇକି ତଳେ ଗଡ଼ନ୍ତୁ, ମାଟିରେ ଗଡ଼ନ୍ତୁ, ବିଲରେ ଗଡ଼ନ୍ତୁ, ସେ କଥା ମୁଁ କହିପାରିବିନି। ଖାଲି ଖୁସି ଖବରଟା ଆପଣ ଶୁଣିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଗୋଟେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଆପଣମାନେ ଏ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲର ଘଣ୍ଟିଟାକୁ ବଜେଇ ଟଙ୍ଗ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଫୋନ୍ପେ, ଗୁଗଲ୍ ପେ ବ୍ୟବହାର କରୁଛନ୍ତି ତ ୟୁପିଆଇ ଦରକାର। ଅନଲାଇନ୍ ସପିଂର ରିଟର୍ଣ୍ଣ କରିବା ପାଇଁ ୟୁପିଆଇ ଆଇଡ଼ି ଆବଶ୍ୟକ। ପ୍ରଥମେ ଆପଣମାନେ ଯାହାକୁ ପଇସା ପଠାଇବାକୁ ଚାହୁଁଥିବେ, ପଇସା ଯାଉଥିବା ଅନ୍ୟବେଳେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା। ତ ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟୁପିଆଇ ଲାଇଟ୍କୁ ବାହାର କଲା, ଯାହାଦ୍ୱାରା ଆପଣମାନେ ଅଫଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ସେତେବେଳେ ଅଫଲାଇନ୍ ପେମେଣ୍ଟର ଲିମିଟ୍ ଥିଲା ମାତ୍ର 200 ଟଙ୍କା, କିନ୍ତୁ ଏବେ ତାକୁ ବଢ଼ାଇ 500 ଟଙ୍କା କରିଦିଆଯାଇଛି। ୟୁପିଆଇରେ ଆପଣ ଯଦି ପଇସା ଆଡ଼୍ କରିଥିବେ, ଏକାଥରକେ ଆପଣ 2000 ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। ତ ଇଏ ଥିଲା ଆଜିର ୟୁପିଆଇ ଆଇଡ଼ି କେମିତି ଆପଣ ବ୍ୟବହାର କରିବେ। ୟୁପିଆଇ ଲାଇଟ୍ ଆପ୍କୁ ବ୍ୟବହାର କରନ୍ତୁ, ତ ଅଫଲାଇନ୍ରେ ଆପଣମାନେ ଟ୍ରାଞ୍ଜାକ୍ସନ୍ 500 ଟଙ୍କା ପର୍ଯ୍ୟନ୍ତ କରିପାରିବେ। ତ ଯଦି ଆପଣ ୟୁପିଆଇରେ ଆଡ଼୍ କରିଥିବେ, ଏକାଥରକେ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ କିମ୍ବା କାହାକୁ ପଠାଇ ପାରିବେ। ତ 2000 ଟଙ୍କା ମାନେ ୟୁପିଆଇ ଲାଇଟ୍ ବ୍ୟବହାର କରନ୍ତୁ, 500 ଟଙ୍କା ହେଉ କିମ୍ବା 2000 ଟଙ୍କା ହେଉ, ଅନ୍ୟ ଜଣକୁ ପଠାନ୍ତୁ, ଯାହା ଆପଣ ବିନା ନେଟ୍ରେ ଅଫଲାଇନ୍ ଆପଣ ତାକୁ ପଠାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଟେକ୍ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସର୍ବପ୍ରଥମ ଭିଡ଼ିଓ ଆପଣମାନେ ପାଇପାରିବେ। ତ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ୟୁପିଆଇ ବିଷୟରେ ତ ଆପଣମାନେ ଜାଣିଲେ, ତ ସବସ୍କ୍ରାଇବ୍ କରନ୍ତୁ।